ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦରୀ ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କୁ ଗୋଟେ ଭଲ କଥା ଶୁଣେଇବି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଚାଣକ୍ୟ ନୀତି ନିହାତି ପଢ଼ିଥିବେ, ପଢ଼ିଥାନ୍ତୁ କି, କିନ୍ତୁ ମୁଁ ନିଶ୍ଚିନ୍ତ ପଢ଼ିଛି। ଆପଣମାନଙ୍କୁ ସେଇ ଚାଣକ୍ୟ ନୀତିରୁ କିଛି ଗୋଟେ ସୁନ୍ଦର ବିଷୟ କହୁଛି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଣକ୍ୟ ନୀତିରେ ଲେଖା ହେଇଛି, ନିଜ ସାଙ୍ଗଠାରୁ ବେଶୀ ନିଜ ଶତ୍ରୁକୁ ବିଶ୍ୱାସ କରନ୍ତୁ, କାରଣ ତୁମ ସାଙ୍ଗ ପାଖରେ ତୁମର ଦୁର୍ବଳତା କ'ଣ ସବୁ ଜଣାଥାଏ। ତୁମ ସାଙ୍ଗ ଜାଣିଥାଏ ତୁମେ କେଉଁଠି ଖାଉଛ, କେଉଁଠି ବସୁଛ, କାହା ସହିତ ମିଶୁଛ। ତୁମର ଦୁର୍ବଳତା, ତୁମ ୱିକ୍ ପଏଣ୍ଟ ତାକୁ ସବୁ ଜଣାଥାଏ। କିନ୍ତୁ ତୁମ ଶତ୍ରୁମାନଙ୍କ ଠାରୁ ତୁମେ ସବୁବେଳେ ସତର୍କତାର ସହ ରହିଥାଅ, କାରଣ ସେ ତୁମର କିଛି ଦୁର୍ବଳତା ଜାଣିନଥାଏ। ସବୁବେଳେ ତୁମେ ତା ସହିତ କନସିୟସଲି ଶାନ୍ତ ଭାବରେ ତା ସହିତ ସଂଗ୍ରହ କରୁଥାଅ। ସେ ତୁମର ୱିକ୍ ପଏଣ୍ଟ କିଛି ନ ଜାଣିଥାଏ, ସେଥିପାଇଁ ତୁମର କିଛି ଫାଇଦା ଉଠାଇ ନଥାଏ। ତେଣୁ ଶତ୍ରୁ ଠାରୁ ମିତ୍ରଙ୍କ ଉପରେ ବେଶୀ ଭରସା କରନ୍ତୁ ନାହିଁ। ଧନ୍ୟବାଦ।